ଏଇଟା ହେଉଛି ଆଜି ଆପଣମାନଙ୍କୁ ନୂଆ ଆଳୁ ମାନେ ଏଇ ଯେଉଁ ଛୋଟ ଛୋଟ ଲାଲ ଲାଲ ଆଳୁ ତା'ର ଆଳୁଦମ ବନେଇକି ଦେଖେଇବି। ଏଇଠି ଦେଖନ୍ତୁ ମୁଁ ବଏଲ୍ କରିକି ଜଷ୍ଟ ହାଲକା ବଏଲ୍ କରିକି ଏହାକୁ ମୁଁ ତେଲରେ ଭଲ ଭାବରେ ଫ୍ରାଏ କରୁଛି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଠି ଦେଖନ୍ତୁ ସୋରିଷ ତେଲ ଟିକିଏ ନେଇଯାଇଛି ସେଇଥିରେ ଏଇ ଆଳୁଟା ଦେଖନ୍ତୁ, ଆଉ ତେଲ ସେଇଥିରେ ଥିଲା ଆଉ ଜଷ୍ଟ ଅଳ୍ପ ଦେଇଛି। ଆଉ ଗୋଟେ ବଡ଼ ଏଇଠି ଦେଖନ୍ତୁ ଗୋଟେ ବଡ଼ ପିଆଜ ଆଉ କଞ୍ଚା ଲଙ୍କା, ଏହାକୁ ମୁଁ ଗୋଟେ ମିନିଟ୍ ଯେମିତି ଟିକେ ହେଇଆସିବ ତ ଏଇଠି ମୁଁ ଟିକେ ଟମାଟୋ ଆଗରୁ ଦେଇଥିଲି, ତା'ପରେ ଲୁଣ ଏଇଠି ଏଡ଼୍ କଲି। ଲୁଣ ଦେଲେ ଆଉ ଆପଣ ଜାଣିଥିବେ ବହୁତ ଶୀଘ୍ର ସିଝିଯିବ। ଆଉ ଇଏ ଏବେ ଭଲସେ ହେଇସାରିଲା ପରେ ଏଇଠି ମୁଁ କିଛି ଅଦା ରସୁଣ ପେଷ୍ଟ ଗୋଟେ ଚାମଚରୁ ଦେଢ଼ ଚାମଚ, ଆଉ ସିଏ କଷେଇ ସାରିଲା ପରେ ଏଇଠି ଦେଖନ୍ତୁ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ତା'ପରେ ଏଇଠି ଧନିଆ ପାଉଡ଼ର ମୁଁ ଏଡ଼୍ କରିଛି। ଏଇଠି ଧନିଆ ପାଉଡ଼ର ଦେଇସାରିଲା ପରେ ମୁଁ କିଛି ଲଙ୍କା ପାଉଡ଼ର, ରେଡ଼୍ ଚିଲି, ତା'ପରେ ଏଇଠି ମୁଁ ଟିକିଏ ବ୍ଲାକ୍ ପେପର୍ ଦେଉଛି। ତା'ପରେ ଏହାକୁ ମୁଁ ଟିକିଏ କଷି ନେବି। ଆମେ ମସଲା ସବୁ ଏଡ଼୍ କଲା ଟାଇମ୍ରେ ଆପଣମାନେ ପୁରା ଲୋ ଫ୍ଲେମ୍ କରିବେ, ନହେଲେ ଲାଗିଯିବ। ଆଉ ଏଇଠି ଦେଖନ୍ତୁ ଟିକିଏ ଜଷ୍ଟ ପାଣି ଦେଲି, ଆଉ ଏଇଠି ଜିରା ଜିରା ପାଉଡ଼ର, ଆଉ ଏହାକୁ ଟିକିଏ ମୁଁ ଜିରା ପାଉଡ଼ର ଦେଇକି ଆକୁ ଟିକିଏ ଏଇଠି ମୁଁ ମସଲାଟାକୁ ଭଲ ଭାବରେ ଚଲେଇ ନେବି। ତା'ପରେ ଭଲସେ ମାନେ ମସଲାରୁ ଯେମିତି ତେଲ ବାହାରିବ, ତେଲଟା ଯେମିତି ବାହାରି ଆସିବ, ଜାଣିବେ ଯେ ଆପଣମାନଙ୍କର ରେଡ଼ି ହେଇଗଲା ମସଲା। ତ ଏଇଠି ଦେଖନ୍ତୁ ମୋର ବି ମସଲା ରେଡ଼ି ହେଇଗଲା। ତ ମୁଁ ଫ୍ରାଏ କରିକି ମୁଁ ରଖିଛି ଆଳୁ, ତ ଦମ୍ ଏଇଟା ମୁଁ ବନାଉଛି ଦମ୍ ଆଳୁ, ତ ଗୋଟା ଗୋଟା ହିଁ ମାନେ ରଖିଲେ ହିଁ ଭଲ ଲାଗେ, ବେଶୀ ଟେଷ୍ଟି ଲାଗେ। ତ ଏଇଠି ମୁଁ କଷି ନେଉଛି। ଆଉ ଗୋଟେ ପିଆଜକୁ ମୁଁ କୁଚି କୁଚି କାଟିଥିଲି, ତାକୁ ମୁଁ ଏଇଠି ଆଉ ଏଇଟା ଦେଲେ ବହୁତ ବଢ଼ିଆ ଲାଗେ। ମାନେ କଷିଲା ଟାଇମ୍ରେ ଆପଣମାନେ ଜାଣିଥିବେ ଚିକେନ୍ କଷିଲା ଟାଇମ୍ରେ ବି ବହୁତ ଜଣ ପିଆଜ ମୁଁ ବି ଦିଏ, ତ ସେଇ ହିସାବରେ ମୁଁ ବି ଏଇଠି ଦେଖନ୍ତୁ ଆଳୁ କଷିଲା ଟାଇମ୍ରେ ପିଆଜ ଗୋଟେ ପୁରା ଚୁନି ଚୁନି ମାନେ ଚୁନି ଚୁନି ନୁହେଁ ପୁରା ଇଏ କରି କାଟିଥିଲି। ତାକୁ ଏବେ ଦେଖନ୍ତୁ ଘୋଡ଼େଇକି ମୁଁ ଏଇଠି ଫାର୍ଷ୍ଟ ଦେଇକି ତାକୁ କଷି ନେଉଛି। ଆଉ ଏଇଠି ଦେଖନ୍ତୁ ମୋର ପିଆଜ ବି କେମିତି ମେଲ୍ଟ ହେଇଆସିଲାଣି। ଆଉ ଏହାକୁ ଭଲସେ ଆମେ କଷି ନେବା, ଯେତେ ପୁରା କଷିବା ଗୋଟେ ଦୁଇ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ କରିକି। ଆଉ ବହୁତ ଆଉ ଏଇଠି ମୁଁ ଦେଖନ୍ତୁ ଲୁଣ ଲାଗିଛି ନାହିଁ ମୁଁ ଦେଖି ନେଉଛି, ଆଗରୁ ତ ଟିକିଏ ଦେଇଥିଲି। ଆଉ ଲୁଣ ଏଇଠି ଚେକ୍ କରିନେଲି, ଲୁଣ ମୋତେ ଆବଶ୍ୟକ ବେଶୀ ଟିକିଏ ପଡ଼ିଲା, ତ ଆବଶ୍ୟକ ଟିକିଏ ପଡ଼ିଲା ଏଇଠି ମୁଁ ଏଡ଼୍ କରିଦେଲି। ତ ଆପଣ ବି ଟିକିଏ ଦେଖିନେବେ, ମୋର ତ ଲୁଣ ଆକ୍ଚୁଆଲି ମୋର ପ୍ରାୟ ଅଲଣା ହୁଏ, ତ ମୁଁ ଚେକ୍ କରିକି ଦିଏ ଲାଷ୍ଟ ଟାଇମ୍ରେ। ତା'ପରେ ଏଇଠି ଦେଖନ୍ତୁ ଟିକିଏ ସ୍ୱାଦ ମାନେ ଏହାର ଡବଲ ଆସିବା ପାଇଁ ଟିକିଏ ଚିନି ଏଡ଼୍ କରିବା, ଏହାଦ୍ୱାରା ବହୁତ ବଢ଼ିଆ ବାଲାନ୍ସ ହେଇଥାଏ ଟେଷ୍ଟ। ମାନେ ସବୁ ଜିନିଷର ମେଜରମେଣ୍ଟ ଠିକ୍ ଥିଲେ ଗୋଟେ ଜିନିଷଟା ଭଲ। ଏଇଠି ଦେଖନ୍ତୁ ଆମର ଅଲରେଡ଼ି ବନିକି ରେଡ଼ି। ତ ମୁଁ ଏଠି ଟିକିଏ ପାଣି ଦେବି, ଆପଣ ଚାହିଁଲେ ସେମିତି ବି ଖାଇପାରନ୍ତି। ତ ମୁଁ ଟିକିଏ ପାଣି ଦେଇକି ଆକୁ ଟିକିଏ ପୁରା ଝୁକା ଝୁକା ରଖିବି, ଯେମିତି ଗ୍ରେଭି ଜଷ୍ଟ ଟିକିଏ ଟିକିଏ। ଏଇଟା ଦେଖନ୍ତୁ ଫୁଟିଲାଣି, ଜଷ୍ଟ ଅଳ୍ପ ହିଁ ମୁଁ ପାଣି ଦେଇଛି, ଆପଣମାନେ ଦେଖ ଆଉ ପୁରା ପୁରା ମାନେ ବହୁତ ଝୋଳ ରଖିଲେ ଭଲ ଲାଗିବନି। ଏଇଠି ଦେଖନ୍ତୁ ଆଳୁ ଏବେ ମୋର ହେଇଆସିଲାଣି, ତ ମୁଁ ଏଇଠି ଟିକିଏ ଦେଇଦେଇଛି ଧନିଆ ପତ୍ର, ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କା ଦେଲେ ଆହୁରି ବଢ଼ିଆ ଲାଗେ। ତା'ପରେ ଏଇଠି ଗରମ ମସଲା ଆଡ଼୍ କରିଛି, ଦେଖନ୍ତୁ ମୋର ଏଇଟା ଫାଇନାଲି ରେଡ଼ି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏବେ ସମୟ ହେଉଛି 8:30, ଆଉ ମୁଁ ଏବେ ଯାଉଛି ଟିକେ ମାଛ ମାର୍କେଟ, ଠିକ୍ ଅଛି। ଏଇଟା 20 ନମ୍ବର ମାଛ ମାର୍କେଟ, ଦେଖନ୍ତୁ ବହୁତ ଭିଡ଼ ଥିଲା, ଠିକ୍ ଅଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମାଛ ଅଛି। ରୁଇ ମାଛ କ'ଣ କ'ଣଟା ରୁଇ ମାଛ ଏଗୁଲ ରୁଇ ମାଛ ପାଞ୍ଚ ପଚାଶ ମୋରାଲି ଏକଦମ ସୁପର ମୋରାଲି। ଏଇଟା କେତେ କେଜି ବଡ଼ ବଡ଼ ଚିଙ୍ଗୁଡ଼ିଟା? ଏଇଟା ମ୍ୟାଡ଼ାମ
मु मार्केट रु आसली दसटा पाखापाखि आसिक गहम धोईक रखी खरार देपटे मबू धोई नहीं मो पिकु आनी पेटी मैं भी सब धोई नहीं धोई सारापर गोटे मानने बहुत टेनसन बड़ कम जाए आठ चिंगुड़ी मछ भी बाछी नहीं तो ये चलत मु बनई आपण मानक आज पूरा तो रेसिपी दे पारिनी किंतु गोटे मुझ खटा रेसिपी तार देवी माने महुराली माछ खट्टा ठीक अच्छे बहुत इजी आ बहुत टेस्टी बहुत बढ़िया लगे आठ देखते मुझे चिंगुड़ी को फ्राए करना आ मो पुपाई गोटे पेटी पीस भाजी नौचे मु गोटे गोटे देवी तो मुझे आज गोटे देवी पुणी काली गोटे एमती करके देखते ये मुझे महुराली माछ को फ्राए करने तेल पूरा भलसे गरम हो सारापर टे पंचफुटन आखिला लंका आउ दुईटा बड़ बड़ टमाटो बस से तेल देदे आक कषि नौची आईटा बहुत टेस्टी लगे आईटा तेतुली आ टमाटो हुए ना तेतुली ना आंबूल तो मुझ मानक तेल एक्चुअली मोर छुआ टे हरा करता तो से टाइम तेल कहीदे आपण मैं कौन कौन तर जीरा लंका पाउडर देली ये हलदी लुण बस आेतुक मुझे भिजे रखी यटा को देखु सेपटे मुझे कसुची बस एथेर बेसी कि ना इजिली पूरा आपण मानक जमी प्रोसेस कहले आपति करेंगे बहुत बढ़िया लगे आबे कषि सारापर तेतुली पाटा को ये एड करदे आपण को जो हिसाब से खट्टा पसंद आपमती देवे यहाँ तो मोर मानने जो तेत गोटे मीठा तेतुली थाए तो यहाँ बेस भी खट्टा नाला तो मुझे पुणी देली आठ एड कली बस सिंपल ये मोर फुटी आसले बस लास्ट टिके चीनी एड करी बस तापर फुटले माछ बस हो गला बस कि इजी पूरा आ बहुत खायाप टेस्टी लगे आईटा आम बाले मैंने बालेश्वर साइड प्राय तो मुझे खाई दीघा बालेश्वर प्राय एमती ही करके खाती देखते चीनी मुझे एटी टिके बेसी देवी जमती टिके जो टिके लंकार भी लगे आ मीठा भी लगे खट्टा भी लगे ये तरकारीटा बहुत बढ़िया लगे चूना माछ एमती खट्टा मीठा झाल कले देखु यटा एवं बनिकी रेडी खाली जस्ट सुखा सुखा रो ए अधा मु रखीदे माछ चचड़ी करी आउ दिने शुक्रवार दिन रेसीपी देवी आज तो बुधवार तो मुझे आज एति बनई देखु आज लंच देखु मु कौन कौन कर खट्टा माछ आउ एठी डालमा काली रह अच्छी आउ एपटे देखंतु मु करीची चिंगुड़ी पपीदा आलू तरकारी टाटा।